ହାଏ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ତ ବହୁତ ଦିନ ପରେ ଗୋଟେ ଲଙ୍ଗ୍ ଭିଡ଼ିଓ ପୁଣି। ଦେଖନ୍ତୁ, ଆଜି ଆସିଥିଲୁ ଆଦିବାସୀ ମେଳା ବୁଲିବା ପାଇଁ। ଏଇଟା ଆମର ପଡ଼ିଥିଲା ୟୁନିଟ୍ 3ରେ। ତ ଯେଉଁମାନେ ଭୁବନେଶ୍ୱରରେ ରହୁଥିବେ, ସେମାନେ ତ ଡେଫିନେଟଲି ଆସିଥିବେ। ଯେଉଁମାନେ ରହୁନାହାନ୍ତି, ବାହାରେ ରହୁଛନ୍ତି, ସେମାନେ ଭିଡ଼ିଓ ଥ୍ରୁ ଦେଖିପାରିବେ ଆଦିବାସୀ ମେଳାରେ ସବୁ କ'ଣ କ'ଣ ପଡ଼େ। ଆଉ ଦେଖନ୍ତୁ କେତେ ଗହଳି ହେଇଛି। ସନ୍ଧ୍ୟାବେଳ ଟାଇମ୍ ବୋଲି କେତେ ଗହଳି ହେଇଛି। ବହୁତ ସାରା ଲୋକ ଆସିଥିଲେ। ଆମେ ସବୁ ଯାଇଥିଲୁ ଅଫିସରୁ ସାରିକି। ଦେଖନ୍ତୁ, ସମସ୍ତଙ୍କ ମୁହଁ ଟାୟାର୍ଡ଼, କିନ୍ତୁ ଫିର୍ ବି ବୁଲିବା ପାଇଁ ପଳେଇ ଆସିଛୁ। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଜିନିଷ ସବୁ ଲାଗିଥିଲା। ବହୁତ ସାରା ହ୍ୟାଣ୍ଡମେଡ଼୍ ଜିନିଷ। ଆଉ ଏଠି ମାନେ ମିଳେ କ'ଣ କହିଲେ, ଯେମିତି ଆମର ମାନେ ହଳଦୀ, ପିଓର ହଳଦୀ ଆଉ ଆପଣଙ୍କର ମାଣ୍ଡିଆ, ବହୁତ ସାରା ମାନେ ଭଲ ଭଲ ଜିନିଷ ପଡ଼େ ଏଠି। ଦେଖନ୍ତୁ, ସୁନ୍ଦର ଶାଢ଼ୀ ସବୁ ଲାଗିଥିଲା, ସମ୍ବଲପୁରୀ ଶାଢ଼ୀ। ବହୁତ ସାରା ସୁନ୍ଦର ସୁନ୍ଦର କଲେକ୍ସନ୍ ଥିଲା। ଯେଉଁମାନେ ଆସିଥିବେ, ଦେଖିଥିବେ ବି। ଆଉ ପ୍ରାଇସ୍ ରେଞ୍ଜ ଷ୍ଟାର୍ଟିଂ ସେଇ 10,000ରୁ ହିଁ ଥିଲା। ଆଉ ଏଠି ସେମାନେ ଦେଖାଉଥିଲେ କେମିତି କ'ଣ ସେମାନେ ସବୁ ପ୍ରିପେୟାର କରନ୍ତି। ଏସବୁ ସବୁ ପ୍ରାଇସ୍ ଟ୍ୟାଗ୍ ବି ଲାଗିଛି। ମୋତେ ବହୁତ ସୁନ୍ଦର ଲାଗୁଥିଲା ଶାଢ଼ୀ ଗୁଡ଼ା। ଆଉ ଡ୍ରେସ୍ ମେଟେରିଆଲ୍ ବି ପଡ଼ିଥିଲା ସମ୍ବଲପୁରୀର। ତ ଦେଖନ୍ତୁ, କେତେ ସାରା ଲୋକ ଆସିକି ଫଟୋ ଫଟୋ ଉଠିକି ପୁରା ମଜାମସ୍ତି ଚାଲିଥିଲା। ସନ୍ଧ୍ୟା ଟାଇମ୍ରେ ଟିକେ ଆକ୍ଚୁଆଲି ବାହାରେ ବୁଲିଲେ ଭଲ ଲାଗେ। ମୋତେ ସବୁଠୁ ଭଲ ଲାଗେ ଯେଉଁ ଆମର ଘର ଗୁଡ଼ାକ ପଡ଼େ, ମୋତେ ସେଇଟା ବହୁତ ଦେଖିବାକୁ ଭଲ ଲାଗେ। ତ ସେଇଟାକୁ ବି ଯିବା, କାହିଁକିନା ବହୁତ ଗହଳି ଥିଲା, ଜାମ୍ ବି ଥିଲା। ତ ଧୀରେ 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 ଭିତରକୁ ଏଣ୍ଟ୍ରି କରିବା। ଦେଖନ୍ତୁ, କେତେ ଲୋକ ଆସିଥିଲେ। ଆଉ ସନ୍ଧ୍ୟା, ଶୀତ ପଡ଼ିଥିଲା, ତାପରେ ପାଖରେ ଏକାମ୍ର ଉତ୍ସବ ବି ହେଇଥିଲା, ତ ସେଥିପାଇଁ ବି ଆହୁରି ଗହଳି। ଆମର ଗୋଟେ କ'ଣ ଗପ ଚାଲିଛି ଜୋରଦାରିଆ। ତ ବୁଲି ବୁଲି ଆମେ ସବୁ ଯାଉଥିଲୁ। ଆକ୍ଚୁଆଲି ସେଦିନ ଆମର ଯେଉଁ ଯାଇଥିଲି, ମୁଁ ମୁଁ ଭିଡ଼ିଓଟା ଏଥିପାଇଁ ଲେଟ୍ରେ ପକାଉଛି, କାହିଁକିନା ମୋତେ ଥଣ୍ଡା ହେଇଯାଇଥିଲା। ମୋ ଭଏସ୍ ପୁରା ଆପଣ ଜାଣିପାରୁଥିବେ, ତ ମୁଁ ଭଏସ୍ ଓଭର୍ ହିଁ ଦେଇପାରୁନଥିଲି। ଏଠି ଦେଖନ୍ତୁ, ଆମର ସବୁ ଡ୍ୟାନ୍ସ ପ୍ରୋଗ୍ରାମ୍ ଚାଲିଥିଲା। ଛୋଟ ଛୋଟ ପିଲାମାନେ ଡ୍ୟାନ୍ସ କରୁଥିଲେ, ବହୁତ ସୁନ୍ଦର ଡ୍ୟାନ୍ସ କରୁଥିଲେ। ସେଥିପାଇଁ ବି ବହୁତ ଲୋକ ଦେଖୁଥିଲେ ଠିଆ ହେଇକି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ତାପରେ ବୁଲାବୁଲି ଏମିତି କରିକି ଘରକୁ ଫେରିବା। ଆଉ ତାପରେ ଏବେ ଚାଲନ୍ତୁ ଏଣ୍ଟ୍ରି କରିବା ଆମର ଆର୍ଟ ଆଣ୍ଡ କ୍ରାଫ୍ଟ। ଏଠି ବହୁତ ଭଲ ଭଲ ମାନେ ହ୍ୟାଣ୍ଡମେଡ଼୍ ଜିନିଷ ପଡ଼େ। ମୁଁ ଦେଖିଥିଲି, କେତେ ବହୁତ ଭଲ ଭଲ ଜିନିଷ ପଡ଼ିଥିଲା। କିନ୍ତୁ ଆକ୍ଚୁଆଲି କ'ଣ କହିଲେ, ଏଇଟା ବୁଲିକି ଟିକେ ଦେଖିବେ, ଟିକେ ମାନେ ଫାଙ୍କା ଫାଙ୍କା ଟାଇମ୍ ଥିବ, ମାନେ ବହୁତ ଭଲସେ ଭିଡ଼ିଓ କରିପାରିବେ। ଖାଲି ମୋର ଭିଡ଼ିଓରେ ଆପଣ ଗହଳି ଦେଖିପାରୁଥିବେ। ଏଠି ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଜିନିଷ ଅଛି। ମାନେ କେତେ ପେଣ୍ଟିଂ ମାନେ ନିଜେ ତିଆରି କରୁଛନ୍ତି ଏଠି। ମାନେ ମାଳି ତିଆରି କରୁଥିଲେ, ଯେଉଁ ବେକରେ ପକାଇବା ପାଇଁ। ବହୁତ ଦେଖନ୍ତୁ, ପୁରା ବୁଲି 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 ଦେଖିବା କଥା। ଆଉ ପରଫ୍ୟୁମ୍ ବି ମିଳୁଥିଲା। ତ ଯେଉଁମାନେ ମାନେ ପରଫ୍ୟୁମ୍ ଲଭର୍ ହେଇଥିବେ, ସେମାନେ ପରଫ୍ୟୁମ୍ ଆଣିପାରିବେ। ବହୁତ ସାରା ପରଫ୍ୟୁମ୍ ପଡ଼ିଥିଲା। ଏବେ ଚାଲନ୍ତୁ ଏଣ୍ଟ୍ରି କରିବା ଆମର ଟ୍ରାଇବାଲ୍ ଭିଲେଜ୍, ଆଉ ଯେଉଁଟାକି ସବୁଠୁ ମୋର ଫେଭରେଟ୍ ଜିନିଷ। ଦେଖନ୍ତୁ, କେତେ ଗହଳି। ଏଇଟା ଆମର ହେଇଥିଲା ଯେଉଁ ଖଲିପତ୍ର ହୁଏନି, ସେଇଥିରେ ତାଙ୍କର ଗେଟ୍ଟା ହେଇଥିଲା। ଏଠି ସବୁ କେତେ ଭଲ ଭଲ ଘର ପଡ଼ିଛି ଦେଖନ୍ତୁ। ଯେଉଁମାନେ ଆମର ରହୁଛନ୍ତି ଦୂରରେ, ସେମାନଙ୍କର କଲଚର୍ କ'ଣ, କେମିତି ସେମାନେ ରୁହନ୍ତି, ତାଙ୍କର କେମିତି ସବୁ ସେପଟେ ଗାଁ, ସବୁ ଏଠି ଡିସ୍କ୍ରାଇବ୍ କରୁଛନ୍ତି ଛୋଟ ଛୋଟ ଜିନିଷରେ। ଦେଖନ୍ତୁ, ଏଠି ଝରଣା ଗୋଟେ ଦେଖେଇଛନ୍ତି ଛୋଟ ଛୋଟ। ତାଙ୍କର ସେପଟେ ସ୍କୁଲ କେମିତି, କଲେଜ କ'ଣ। ଆଉ ଦେଖନ୍ତୁ, ଲଙ୍କା ଗଛ ସବୁ, କୋବି ଗଛ, ସବୁ ଗଛ ଲାଗିଛି ଏଠି। ଆଉ କେତେ ସୁନ୍ଦର ଲାଗୁଥିଲା, କେତେ ଗହଳି ବି ହେଇଛି। ଆକ୍ଚୁଆଲି ବହୁତ ଟାଇମ୍ ଲାଗୁଥିଲା ଦେଖିବା ପାଇଁ ଯାଇକି। ବହୁତ ସାରା ଲୋକ ଲାଇନ୍ ବାଇ ଲାଇନ୍ ଆସୁଥିଲେ। ଦେଖନ୍ତୁ, ମାନେ ଏଇଟା ଦେଖିଲେ ଆକ୍ଚୁଆଲି ମୋତେ ଭଲ ଲାଗେ ଏଇଥିପାଇଁ, କାହିଁକିନା ଏଇ ଜିନିଷକୁ ଦେଖିଲେ ନା ଗୋଟେ ଶାନ୍ତି ଲାଗେ ମନରେ। ମାନେ କେମିତି ସବୁ ଆଗକାଳ ଲୋକ ରହୁଥିଲେ, ଏବେ ବି ଏମାନେ ରହୁଛନ୍ତି। ଏବେ ହୁଏତ ସେମାନଙ୍କର ସେଇଠି ତାଙ୍କର ଏବେ ଟିକେ ଯାହା ପରିବେଶ ପରିସ୍ଥିତି ସବୁ ଚେଞ୍ଜ ହେଇଯିବଣି, କିନ୍ତୁ ସେମାନେ ତାଙ୍କ ପୂର୍ବ ଯେଉଁ ଜିନିଷ ଗୁଡ଼ା ଦେଖାଉଛନ୍ତି, ମାନେ ସେମାନେ ବି କେମିତି ରହୁଛନ୍ତି, ତାଙ୍କର କଲଚର୍ କେମିତିଆ ରହିଛି। ଦେଖନ୍ତୁ, ମୋତେ ଏଇଟା ବହୁତ ଭଲ ଲାଗିଲା। ଯେମିତି ବାହାରେ ସବୁ ଗାଁ ମାନଙ୍କରେ ଶୁଖା ହୁଏ, ମାନେ ଲଙ୍କା, ବିରି, ମୁଗ, ସେଗୁଡ଼ା ବି ଦେଖେଇଛନ୍ତି ଛୋଟ ଛୋଟ ଜିନିଷ। ଏଠି ଦେଖନ୍ତୁ, ଗୋଟେ ଭଲ ଜିନିଷ, ମାଛ ଅଛି। ମାନେ ପୋଖରୀ କରିଛନ୍ତି, ତା ଭିତରେ ମାଛ ଅଛି। ମୋତେ ଭଲ ଲାଗିଲା ଏଥିପାଇଁ, କାହିଁକିନା ଏବେ ଯେଉଁ ନ୍ୟୁ ଜେନେରେସନ୍ ଆସୁଛନ୍ତି, ସେମାନେ ଏଇ ଜିନିଷ ସବୁ ଜାଣିନାହାନ୍ତି, କାହିଁକିନା ପ୍ରାୟତଃ ସମସ୍ତେ ବାହାରେ ରହୁଛନ୍ତି ଛୋଟବେଳୁ। ଆଜିକାଲି ଜାଣିଥିବେ, ପିଲାମାନେ ମୋବାଇଲ, ମୋବାଇଲ, ମୋବାଇଲ ଧରି ବୁଲୁଛନ୍ତି। ତ ସେମାନଙ୍କୁ ଏଇସବୁ ଜିନିଷ ଦେଖେଇବା କଥା। ଆମର ଆମେ ଓଡ଼ିଆ, ଆମ କଲଚର୍ କେମିତି, କେତେ ପ୍ରକାର ସବୁ ଜିନିଷ ରହୁଛି, କେମିତି କେମିତି ଲୋକ ଆଗରୁ ରହୁଥିଲେ, ଏବେ ସେମାନଙ୍କର ସିଚୁଏସନ୍ କେମିତି ଅଛି, ବହୁତ ସାରା ଜିନିଷ ସବୁ ଦେଖିବା ପାଇଁ ମିଳେ ଏଇଠି। ତ ସେଥିପାଇଁ ଛୋଟ ପିଲାଙ୍କୁ ତ ଏଇଠିକି ଆଗ ଆଣିକି ଆସିବା କଥା। ଦେଖନ୍ତୁ, ସବୁ କୋବି ଗଛ ଲାଗିଛି, କେତେ କ'ଣ ସବୁ। ତାଙ୍କର ଯେମିତି ଚାରିପାଖ ଯାକ ଗଛ ଲାଗେ, ସେଇଟା ଦେଖେଇଛନ୍ତି। ଦେଖନ୍ତୁ, ତାଙ୍କ କାନ୍ଥ ଗୁଡ଼ାକ ବି କେତେ ପେଣ୍ଟ ହେଇଛି ସୁନ୍ଦର, ସେ ନିଜେ ସବୁ କରିଛନ୍ତି। ଏଗୁଡ଼ା କରିବା ପାଇଁ ତାକୁ କେତେ ଟାଇମ୍ ଲାଗିଥିବ। ଦେଖନ୍ତୁ, ତାଙ୍କର ଜୁଏଲେରୀ କେମିତି ସେ ସବୁ ପିନ୍ଧିଛନ୍ତି। ଏସବୁ କରିବା ପାଇଁ ତାଙ୍କୁ ବହୁତ ଟାଇମ୍ ଲାଗିଥିବ। ସେ ଯେତେ ଦିନ ସେ ଧରି କାମ କରିଛନ୍ତି, ତାଙ୍କ କାମଟା ଦେଖାଯାଉଛି। ଦେଖନ୍ତୁ, ଏଠି ଦୁଇ ଜଣ ଝିଅ ବସିଥିଲେ, ତାଙ୍କର ଟ୍ରାଡ଼ିସନାଲ୍ ଗେଟଅପ୍ରେ ବସିଥିଲେ। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଥିଲେ ଦୁଇ ଜଣ ଯାକ। ଏଠି ତାଙ୍କର ଠାକୁର, ତାଙ୍କ ପର୍ବ ସବୁ ଜିନିଷ ଦେଖେଇଥିଲେ। ମୋତେ ବହୁତ ଖୁସି ଲାଗେ। ଏଇଟା ହେଉଛି ସବୁଠୁ ମେନ୍ ପାର୍ଟ। ଦେଖନ୍ତୁ, ସେ ଯିଏ ଅଛନ୍ତି, ସେ ସମସ୍ତଙ୍କ ସାଥିରେ ଫଟୋ ଉଠାଉଥିଲେ। ତ ସମସ୍ତେ ଆସିକି ତାଙ୍କ ସାଥିରେ ସେଲ୍ଫି ନେଉଥିଲେ, ବଢ଼ିଆ ଲାଗୁଥିଲା। ଏବେ ଦେଖନ୍ତୁ, କେତେ ମାନେ ଭଲ ଭଲ ଜିନିଷ ସବୁ ଦେଖିବା ପାଇଁ ମିଳେ। ମୋତେ ବହୁତ ଭଲ ଲାଗେ। ଆସିବା ପାଇଁ ଟୋଟାଲି ହିଁ ଇଚ୍ଛା ହେଉନଥିଲା, ଫିର୍ ବି ସବୁ ଗୋଟେ ଗୋଟେ ବୁଲିକି ଦେଖିବା, କାହିଁକିନା ଏଇ ଜାଗାଟା ଦେଖନ୍ତୁ, ବହୁତ ଟାଇମ୍ ଏଇ ଜାଗାଟାରେ ହିଁ ରହିଗଲି। ତାପରେ ଚାଲନ୍ତୁ, ଆଗକୁ ଧୀରେ ଧୀରେ ବଢ଼ିବା ଆଉ ଅଲଗା ଘର ସବୁ ଦେଖିବା। ତାପରେ ଦେଖିବା ନୂଆ ନୂଆ ଜିନିଷ। ଦେଖନ୍ତୁ, ଇଏ ତାଙ୍କର ବଜଉଥିଲେ ଗୋଟେ, କ'ଣ କହନ୍ତି ଏଇଟା ଗୋଟେ, ମୁଁ ଭୁଲିଗଲି, ମୋତେ କମେଣ୍ଟରେ କହିବେ। ଦେଖନ୍ତୁ, ବହୁତ ସାରା ସୁନ୍ଦର ସୁନ୍ଦର ପେଣ୍ଟିଂ ହେଇଛି। ଦେଖନ୍ତୁ, ସବୁ ହାତରେ ତିଆରି କରିଛନ୍ତି, କେତେ ସୁନ୍ଦର ଲାଗୁଛି। ଆକ୍ଚୁଆଲି ମୋତେ ଇଚ୍ଛା ହୁଏ ବେଳେବେଳେ ଏମିତିଆ ଜାଗାକୁ ଯିବ, ଶାନ୍ତ, ମାନେ ଶାନ୍ତି ଲାଗିବ, ଜୀବନରେ କିଛି ମାନେ ଟେନସନ୍ ନଥିବ, ପୁରା ପିସ୍ ଏରିଆ। ଯେମିତି ଆଜିକାଲିକା ଜୀବନ ଯେମିତି ହେଇଗଲାଣି, ପୁରା ବ୍ୟସ୍ତବହୁଳ ଜୀବନ। ବାଜା ବାଇଦ ଲେଖା ହେଇଛି ଏଇଟା। କେତେ ସବୁ ଜିନିଷ, ଲାଇଟ୍ ଦେଖନ୍ତୁ। ଗହଳି ମୁଁ ଆପଣଙ୍କୁ ବେସିକାଲି ଦେଖୁଥିଲି। ଦେଖନ୍ତୁ, କେତେ ଗହଳି ହେଇଛି ଆ ଭିତରେ। ତ ଯେଉଁଠି ମାନେ ଘର ଗୁଡ଼ାକ ଆକ୍ଚୁଆଲି ସାଇଡ଼୍ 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 ହେଇକି ଅଛି, ସେଠି ବହୁତ ସାରା ଗହଳି, ପୁରା ଲାଇନ୍ ବାଇ ଲାଇନ୍ ଲାଗିଛି। ଲୋକ ସବୁ ବୁଲି ବୁଲି ଦେଖୁଛନ୍ତି। ଆମର କ'ଣ ଗୋଟେ ପୁଣି ଡିସ୍କସନ୍ ପଡ଼ିଲାଣି ତ।